କେନ୍ଦୁଝର ଜିଲ୍ଲାରେ ଲଜ୍ଜାଜନକ ଘଟଣା। ପୋଲିସ ମାମୁଙ୍କୁ ବାନ୍ଧିଲା ପୋଲିସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ୍ ଟିକାକରଣ କେନ୍ଦ୍ରରେ ଜଣେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଦିଦିକୁ ଏକାକୀ ପାଇ ସେଠାରେ ନିୟୋଜିତ ଥିବା ଟାଉନ୍ ଥାନାର ଜଣେ କନେଷ୍ଟବଳ ଦୁର୍ବ୍ୟବହାର କରିଥିଲେ। ସେହି ଅଭିଯୋଗରେ ବନ୍ଧା ହେଲେ ପୋଲିସ ମାମୁ। ଏକଥା ବି ଦେଖିବାକୁ ଥିଲା, ଯାହା ଟିକେ ଅତି ସ୍ୱାଭିମାନ ଥିଲା ତାକୁ ବି ମାଟିରେ ମିଶାଇଦେଲେ। ବିରି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ।